ବିକାଶର ମୁହଁ ଦେଖିନଥିବା ଗାଁ ବର୍କାନୀ। ଗାଁକୁ ଯିବାକୁ ହେଲେ ଏହି ବଡ଼ ପାହାଡ଼ିଆ ଖାଲଖମାରେ ଭର୍ତ୍ତି ରାସ୍ତାରେ ଯିବାକୁ ପଡ଼େ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପାହାଡ଼ ଜଙ୍ଗଲ ଘେରା ଗାଁ ଏହି ଗାଁରେ ବିକାଶ ଅପହଞ୍ଚ। ବଲାଙ୍ଗୀର ଲୋଇସିଂହା ବ୍ଲକ ବର୍କାନୀ ଗାଁରେ ରାଜ୍ୟ ସରକାରଙ୍କ ଯୋଜନା ସାତ ସପନ। ରହିବାକୁ ପକ୍କା ଘର ନଥିବା ବେଳେ ଝାଟି ମାଟି ଘରେ ବସବାସ କରୁଛନ୍ତି। କିଏ ପଶୁ ସହ ମିଶି ଗୋଟିଏ ସ୍ଥାନରେ ଜୀବନଯାପନ କରୁଛନ୍ତି ତ ଆଉ କିଏ ଜଙ୍ଗଲରୁ କାଠ ସଂଗ୍ରହ କରି ସେହି କାଠରେ ଘର ତିଆରି ଘରେ ଆଶ୍ରୟ ନେଇଛନ୍ତି। ଆମକୁ ଘର ଦ୍ୱାର ନି ମିଳିଲା କିଛୁ ନି। ଆମର ଗାଁରେ ସ୍କୁଲ ନି ନା କି ବାଟ ନି ନା କି ଘର ନି ନା କି ସଡ଼କ ରେ ଦେଖୁଛ କାଁ କାଦ ଆଠେ କାଦ ଦିନ ଚାଲୁଛୁ। ଛୁଆ ମାନେ ଉପର ବାହାଲ ପଢି ଯାଉଛନ୍ କାଦ ଘରଦିନ ଉପର ବାହାଲ ପଞ୍ଚାୟତ କୌଣସି ସୁବିଧା ପାଇ ପାରବାର ନାହିଁ। ତାପରେ ରୋଡ଼ ରାସ୍ତା ନାହିଁ। ମୋର ଖଟବାର 20-30 ଓଭର ହେଇଗଲା ନ ମୋର ଛୁଆ ମାନେ ଗଲା ମୋର ମୋର ନାତି ନାତନ ବିଲ ମୋର କୌଣସି ଟୋଲ ମୁଠେ ଖାଲି ଦଉଛେ ନା ନବୀନ ବୁଢ଼ା କୌଣସି ସୁବିଧା ଦେଇ ପାରବା ନେଇ ଲାଟ୍ରିନ୍ ନେଇ ବାଥରୁମ୍ ନେଇ ପହଞ୍ଚ ଘାଟ ନେଇ କଚା ରାସ୍ତାରେ ସବୁବେଳେ ଆଜା ଡକ୍ଟର ଖାନେ କିଛି ନେଇ ଅଙ୍ଗନବାଡ଼ି ନେଇ କି କିଛୁ କିଛୁ ନାଇଁ। ସରକାରୀ ସୁବିଧା ମୁଁ କିଛି ନେଇ ପାବା କି ପରିବାର ବାପ ଅଜା ବି ନେଇ ପାଇବି। ଏନ୍ତା ହି ଚାଲିଛି ନ ସବୁଦିନକେ ବୁଝିଲେ କି ନାଇଁ। ଗାଁରେ ସ୍କୁଲ ନାହିଁ, ଗାଁରେ ଅଙ୍ଗନବାଡ଼ି ବି ନାହିଁ କି କେନ୍ କେନ୍କେ କାଁ ଯିମି ଫଟାଟିଟାରେ ସୁବିଧା ଯିବା ରାତି ସୁବିଧା ନାଇଁ ନ। ଏଟା ଯାହା ଆସିଲେ ଆଜ୍ଞା ସରପଞ୍ଚ ମେମ୍ବର ଠାନୁ ଯାହା ଅଛନ୍ ପହଲା ଏମ୍ଏଲ୍ଏ ଠାନୁ ଯାଇକରି କହିଲୁ ନ ବୁଝିଲେ କି ନାଇଁ। ବଡ଼ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଥିବା ଏହି ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଗାଁରେ ଥିବା ଏକମାତ୍ର କୂଅର ଗୋଳିଆ ପାଣିରେ ମେଣ୍ଟିଥାଏ ଲୋକଙ୍କ ଶୋଷ। ଘଟଣାକୁ ଗମ୍ଭୀରତାର ସହ ନେଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଲୋଇସିଂହା ବିଡିଓ। ସରକାର ସୁବିଧା କୌଣସି ଆମେ ବରକାନି ଗୁଠେ ପାଇ ପାରବା ନେଇ ତ ଆମେ ବହୁତ ଅସୁବିଧାରେ ଅଛୁ ବୁଝିପାରିଲେ କି। ରୋଡ଼ ରାସ୍ତା ବନ୍ଦ କଣ୍ଟା ଯେ କିଛି ଯେତେ ଜିନିଷ ଅଛେ ଛୁଆ ପୁତା ଯାହା ଅଛୁ ଘର ଦୁଆ ଠାନୁ ସ୍କୁଲ ଠାନୁ ଯେତିନି ଅସୁବିଧା ଆଜ୍ଞା ବୁଝିପାରିଲେ କି। ତ ଆମେ ନବୀନ ସରକାରର ଲୋକ ଆଏ କି ନାଇଁ ଯେ ଆଜ୍ଞା କହିଦଉ, ନହେଲେ ଆମକୁ ନବୀନ ସରକାର କେନ୍କେ ନିକଲେ ଦଉ। ଉପରବାଲ ଗ୍ରାମର ବର୍କାନୀ କଥା କହୁଛନ୍, ସେଦିନ ରାସ୍ତାର ଯଦି କିଛି ଅସୁବିଧା ଅଛି ତାକୁ ଆମେ ଗ୍ରାମ ପଞ୍ଚାୟତ ହଉ କିମ୍ବା ପଞ୍ଚାୟତ ସମିତି ହଉ ତାର ରକ୍ଷଣାବେକ୍ଷଣ ପଦକ୍ଷେପ ନିଆଯିବ। ବାକି ଆମର PDS ଚାଉଳ ହଉ କିମ୍ବା ଭତ୍ତା ହଉ ସବୁ ସବୁ ଗାଁରେ କଭର କରି ଦିଆହେଉଛି। ଯଦି ଆମେ ଆଉ କିଛି ଯଦି ତଥ୍ୟ ଆସେ ତାଙ୍କୁ ଆମେ ପଦକ୍ଷେପ ନେବୁ। ଆଉ ଘର ସମ୍ବନ୍ଧରେ ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଲିକା ଥିଲା PWL ସେ ଲୋକମାନଙ୍କୁ ଘର ଦିଆ ସରିଛି। ବର୍ତ୍ତମାନ ଯେଉଁଟା ପୁଣି ନୂତନ ସର୍ଭେ ହେଲା ପରେ ଆମେ ପ୍ରାଧାନ୍ୟ ଦେବୁ ବର୍ତ୍ତମାନ ଗାଁ। ରାଜ୍ୟରେ ଦୀର୍ଘ ଦିନ ଧରି ଶାସନ କରୁଥିବା ରାଜ୍ୟ ସରକାରଙ୍କ ଅପାରଗତା ଏହି ଗାଁକୁ ଦେଖିଲେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏବେ ବି ଏଠାରେ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।